19 ବର୍ଷରେ ପାଦ ଥାପିଲା ରୁଚିକା ମାର୍କେଟ ରଜ ମହୋତ୍ସବ। ଓଡ଼ିଶାର ସଂସ୍କାର, ସଂସ୍କୃତି, ପରମ୍ପରାର ପର୍ବ ହେଉଛି ରଜ। ଏହାକୁ କେହି କେହି କୃଷିଭିତ୍ତିକ ପର୍ବ ବୋଲି କହିଥାନ୍ତି। ଏହା ଧରିତ୍ରୀ, ନାରୀ ଓ ପ୍ରକୃତିକୁ ସମ୍ମାନ ଜଣାଇବାର ପର୍ବ। ଏହି ଗଣପର୍ବରେ ନାରୀମାନଙ୍କୁ ସମ୍ମାନ ଜଣାଇ ଗୃହ କାର୍ଯ୍ୟରୁ ନିବୃତ୍ତ କରାଇ ବିଭିନ୍ନ ରଙ୍ଗର ଭଳି ଭଳି ପୋଷାକ ପିନ୍ଧି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇ, ସାଙ୍ଗସାଥୀମାନଙ୍କ ସହିତ ଦୋଳି ଖେଳି ସମୟ କଟାଇବାର ପର୍ବ ରଜ। ଏହି ପରମ୍ପରାକୁ ଦୀର୍ଘ 19 ବର୍ଷ ଧରି ପାଳନ କରିଆସୁଛି ରୁଚିକା ମାର୍କେଟ ରଜ ମହୋତ୍ସବ କମିଟି। ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉଛି ଏହି ପର୍ବ। ଏହି ପର୍ବରେ ବିଭିନ୍ନ ପ୍ରକାରର ଦୋଳି, ମୀନା ବଜାର ସହିତ ସୁସଜ୍ଜିତ ପେଣ୍ଡାଲ ଦେଖିବାକୁ ମିଳୁଛି। ଢେର ଜନସମାଗମ ହେଉଛି ଏଠି। ବେଶ ଚଳଚଞ୍ଚଳ ଅଛି ରୁଚିକା ମାର୍କେଟ। ସମସ୍ତେ ଖୁସି ମନାଉଥିବାର ଦେଖିବାକୁ ମିଳୁଛି। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍। ପରିଚୟ ହେଲା ଜୟ ଜଗନ୍ନାଥ। ମା ରୁଚିକବାସିନୀ ରଜ ମହୋତ୍ସବର ମୁଁ ହେଉଛି ଉପସଭାପତି କୁମାର ଶ୍ରୀକାନନ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ରଜ ମହୋତ୍ସବଟି ଚାଲିଛି, ପୂର୍ବ ପ୍ରସ୍ତାବ ବୈଠକ ନେଇ କ'ଣ ଆପଣ କହିବେ? ଆମେ ଦୀର୍ଘ ଦୁଇ ଏଇ ଯାତ୍ରା ହେଉଛି ଦୀର୍ଘ 19 ବର୍ଷର ଯାତ୍ରା। ମା ରୁଚିକବାସିନୀ ରଜ ମହୋତ୍ସବ ସବୁବେଳେ ମାଙ୍କ ଆଶୀର୍ବାଦରେ ଚାଲେ। ସମସ୍ତ ପ୍ରକାର ମାଙ୍କ ଉପରେ ଯାତ୍ରା ହିଁ ଅନୁଭବ କରି ଚାଲିଥାଏ। ବର୍ତ୍ତମାନ ଶୁଣିବାକୁ ମିଳୁଛି, ବର୍ତ୍ତମାନ ରଜ ମହୋତ୍ସବ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କହିବେ? ମୁଁ ଆଜ୍ଞା କାହିଁ ମୁଁ ନଲେଜରେ ନଥିଲି ଆଜ୍ଞା। ମୁଁ ତ କଲେକ୍ସନ ଲାଗି ଦି ମୁଁ ଆପଣ ଜାଣିଛନ୍ତି କି ଆଜ୍ଞା? ଆମେ ଶୁଣିବାକୁ ମିଳୁଛି। ନାଇଁ, ମୁଁ ଆଜ୍ଞା କ'ଣ ଜାଣିଛି, ପାଞ୍ଚଟା ଜାଗାରେ ଆଜ୍ଞା ରଜ ମହୋତ୍ସବ ହେଉଛି। ଓହୋ, ଆପଣ ଗୋଟେ ଆଉ ଗୋଟେ କଥା ପଚାରୁଛନ୍ତି। ଆପଣ ଯେତେ ବୁଲେଇ ଭାଙ୍ଗି କୋଶ୍ଚିନ୍ ପଚାରିଲେ ଆପଣ ଭାବୁଛନ୍ତି ମୁଁ ଧରିପାରିବି ନାହିଁ। ମୁଁ ଆଜ୍ଞା ମାଙ୍କର ଆଶୀର୍ବାଦରେ ରଜ। ତେଣୁ ଆମେ ଦୀର୍ଘ 2 ବର୍ଷର, ସରି, ଦୀର୍ଘ 2 ମାସ ହେଲାଣି ଆମେ ରଜର ପ୍ରସ୍ତୁତି ବୈଠକ ତିଆରି କରିକି ପ୍ରସ୍ତୁତ କରୁଥିଲୁ। ପ୍ରସ୍ତୁତ ଭିତରେ ଆମେ ଦେଖିଲୁ ଯେ କିଛି ଆମେ ଆପଣ ସକାଳୁ ଉଠିଥିଲେ, ଆପଣଙ୍କର କାର୍ଯ୍ୟକ୍ରମ ଆପଣ ଜାଣିଥିବେ। ଆପଣ ସକାଳୁ ଉଠିଲେ ଯାହା ନିତ୍ୟକର୍ମ କରନ୍ତି, ଆପଣଙ୍କ ଘରେ ବି ଭାଉଜ ଥିବେ, ଯାହା ଯାହା ଘର ସଫାସଫି ଯାହା ବି ଜାଣିଥିବେ, ସକାଳୁ ଉଠିଲେ ବେଡ଼ସିଟ୍ ଝଡ଼ା ହେବ। ତେଣୁ ଆମ ପ୍ରସ୍ତୁତି ବଗିଚା ଥିଲା ବେଡ଼ସିଟ୍ ଝାଡ଼ିବା, ଘରର ଅଳିଆଟାକୁ ସଫା କରିବା। ତେଣୁ ଆମେ ଚିନ୍ତା କରୁ କରୁ ମା ଚର୍ଚ୍ଚିକା କ'ଣ କଲେ? ଘରର ଅଳିଆ ସଫା କରିଦେଲେ ମ୍ୟାଡ଼ାମ୍, ଆମେ ନୁହଁ। ତେଣୁ ଆମର ଯାହା ଥିଲା, ଆମର ମା ଚର୍ଚ୍ଚିକା ସେ ଅଳିଆ ସଫା କରିଦେଇଛନ୍ତି। ଏଠି ଆପଣ ଦେଖନ୍ତୁ କେତେ ବଡ଼ ଷ୍ଟେଜ୍ ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କ ନଜର ଅଛି ମା ପ୍ରଭୁଙ୍କର। ଏଠି ଆମେ ଆମେ କାଲକାଟାର ଡ୍ୟାନ୍ସ ଗ୍ରୁପ୍ ଆଣିଛୁ, ପ୍ଲସ୍ ଆମେ ଆଣିଛୁ ଆପଣଙ୍କର କ'ଣ କହିଲେ, ନୌକା ଆଣିଛୁ। ଆପଣଙ୍କ ଏଥର ବିଶେଷ ଆକର୍ଷଣ ଦୋଳି ଉପରେ ଛୋଟ ଛୁଆ ଖେଳିବେ, ଯେଉଁ ଦୋଳି ଆସେ ନୌକା, ବିଶେଷ ଆକର୍ଷଣ କେବେ ପଡ଼ିନଥିଲା ବାଙ୍କି ମାଟିରେ। ଏଥର ଆମେ ନୌକାର ଆରେଞ୍ଜମେଣ୍ଟ କରିଛୁ। ଦିଲ୍ଲୀରୁ ଗ୍ରୁପ୍ ଆଣିଛୁ, ଡ୍ୟାନ୍ସ ଗ୍ରୁପ୍ ଆଣିଛୁ, କାଲକାଟାରୁ ଡ୍ୟାନ୍ସ ଗ୍ରୁପ୍ ଆଣିଛୁ। ବିଭିନ୍ନ ପ୍ରକାର ଆୟୋଜନ କରିଛୁ। ଖେଳଠୁ କୁଦଠୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମେ କରିଛୁ। ଅଘଟଣ ପାଇଁ ଆମେ ପୋଲିସ ପ୍ରଶାସନ ସାହାଯ୍ୟ ନେଇଛୁ, ଭଲେଣ୍ଟିୟରଙ୍କ ସାହାଯ୍ୟ ନେଇଛୁ, ଆଉ ବିଭିନ୍ନ ପ୍ରକାର ଫାୟାର ଷ୍ଟେସନର ସାହାଯ୍ୟ ନେଇଛୁ, ମେଡିକାଲର ସାହାଯ୍ୟ ନେଇଛୁ। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମେ ସାରିକି ବସି ଅଛୁ। ବାଙ୍କିବାସୀଙ୍କୁ କହି ମା ରୁଚିକବାସୀ ରଜ ମହୋତ୍ସବ, 19 ବର୍ଷର ରଜ ମହୋତ୍ସବ, ମାର ଆଶୀର୍ବାଦ ଏ ମହୋତ୍ସବ। ଆପଣ ନିଶ୍ଚୟ ଆସନ୍ତୁ। ଏଇ ବର୍ଷ ଆପଣ ଦେଖିବେ, 19 ବର୍ଷର ମହୋତ୍ସବ ନିଶ୍ଚିନ୍ତ ଯେତେ ବର୍ଷ ନ ହେଇଛି, ଦୀର୍ଘାୟୁ ଉପରେ ନିଶ୍ଚିନ୍ତ ହବ ଏ ମହୋତ୍ସବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା। ରହିଲି, ନମସ୍କାର। ଆଜ୍ଞା, ଆପଣଙ୍କର ପରିଚୟ? ମୋ ନାଁ ଅର୍ଘ୍ୟରୂପା ସାମନ୍ତରାୟ। ମୁଁ ହରେଶପୁରର ବାସିନ୍ଦା ଆଣ୍ଡ ମୁଁ ବାଙ୍କି କଲେଜର ଷ୍ଟୁଡେଣ୍ଟ ଥିଲି ଆଣ୍ଡ ବର୍ତ୍ତମାନ ମୁଁ ଜଣେ ସ୍ଥାନୀୟ କଳାକାର, ତା ସହିତ ଜଣେ ନୃତ୍ୟଶିଳ୍ପୀ ମଧ୍ୟ। କ'ଣ କହିବେ ରଜ ମହୋତ୍ସବକୁ ନେଇ କ'ଣ? ରଜ ମହୋତ୍ସବକୁ ନେଇକି ବାର୍ତ୍ତା ଏଇଟା ରହିବ କି ଯେହେତୁ ଏଇଟା ଆମର ଦୀର୍ଘ 20 ବର୍ଷ ହେଲା ହେଇ ଆସୁଛି ଏ ଜାଗାରେ, ଆପଣମାନେ ଜାଣିଥିବେ, ଆମେ ବହୁତ ଖୁସିରେ, ବହୁତ ଆନନ୍ଦରେ ଛୋଟ ଛୋଟ ଛୁଆମାନେ ରଜ ପାଳନ କରନ୍ତି। ତ ଏଇଟା ସ୍ପେଶିଆଲି ସେଇମାନଙ୍କ ପାଇଁ ତ ରିକ୍ୱେଷ୍ଟ, ସେମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯେମିତି ଆପଣ ଦେଖିପାରୁଥିବେ, ଆମ ଚତୁଃପାର୍ଶ୍ୱରେ ଆମେ ଡ୍ରାଗନ୍ ଦୋଳି ରଖିଛୁ, ଟୋରା ଟୋରା ଅଛି, ରାମଦୋଳି ରହୁଛି, ତା ସହିତ ନୌକା ଦୋଳି ମଧ୍ୟ ରହିଛି। ତ ଝିଅମାନେ ଏନ୍ଜୟ କରିବା ପାଇଁ ଯାହା ଯାହା ସବୁ ଦରକାର ରଜରେ, ଆମେ ସେ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ଆମର ବହୁତ ଗୁଡ଼େ ଷ୍ଟଲ୍ ବି ରହିଛି, ଯେଉଁଟାକି ସେମାନେ କସ୍ମେଟିକ୍ସ ନେଇପାରିବେ, ଛୋଟ ଛୋଟ ଖେଳନା ନେଇପାରିବେ, ଫାଷ୍ଟଫୁଡ଼୍ ଆରମ୍ଭ କରିକି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଆମେ ବହୁତ ଗୁଡ଼େ ଷ୍ଟଲ୍ ଆରେଞ୍ଜମେଣ୍ଟ ବି କରିଛୁ ସାର୍। ନୂଆ ଏ ବର୍ଷ କ'ଣ ରହୁଛି? ନୂଆ ଏ ଆକର୍ଷଣୀୟ ବର୍ଷ ଜିନିଷ। ଏଇଟା ରହୁଛି, ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ରହୁଛି। ଯେମିତି ଆପଣ ମେହେନ୍ଦି ଲଗେଇବା ହେଇଗଲା, ଆଉ ଆମର କବିତା ପାଠ ହେଇଗଲା, ଡ୍ୟାନ୍ସ କମ୍ପିଟିସନ୍ ରହିଲା, ସଙ୍ଗ କମ୍ପିଟିସନ୍ ରହିଲା, ଝୋଟି ଚିତା, ହୁଳହୁଳି। ଏଇଟା ବହୁତ ପୁରୁଣା କାଳରେ ଆମେ, ମୁଁ ବୋଧେ ମୋ ଜେଜେମା, ଜେଜେମା ତାଙ୍କ ଜେଜେମାଙ୍କ ଟାଇମ୍ରେ ସବୁ ଚାଲିଥିଲା। ଆଜିକାଲିକା ପିଲାଙ୍କର ସେ ଉପରେ ନଲେଜ ନାହିଁ। ତ ଯେମିତି ଆମେ ଆମ କଲଚରଟାକୁ ଆଗକୁ ଆଡ଼ଭର୍ଟାଇଜ୍ କରିପାରିବା, ପିଲାମାନଙ୍କୁ ସେ ଦିଗରେ ଇନଫ୍ଲୁଏନ୍ସ କରିପାରିବା, ତ ସେସବୁ ଜିନିଷକୁ ଆମେ ତାଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ, ଯାହାକି ସେମାନେ ଆକ୍ସେପ୍ଟ କରିପାରିବେ। ଆଣ୍ଡ ପୂର୍ବ ସମୟରେ ତାଙ୍କର ପ୍ୟାରେଣ୍ଟସ୍ ମାନେ, ତାଙ୍କ ଜେଜେବାପା ଜେଜେମା ମାନେ ଯେଉଁ ଜିନିଷକୁ ଧରି ରଖି ଆଗକୁ ବଢ଼ିଥିଲେ, ସେ ସେଥିରେ ଆଦର୍ଶରେ ଅନୁପ୍ରାଣିତ ହେଇପାରିବେ। ଏଇଟା ରହୁଛି ସାର୍। ମୁଁ ଅଶୋକ କୁମାର ଗିରି, ରଜ ମହୋତ୍ସବର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଏବଂ ପୂର୍ବତନ ସମ୍ପାଦକ। ଦେଖନ୍ତୁ, ଆମେ ଆମ ପରମ୍ପରା ସଂସ୍କୃତି ଆକୁ ବଞ୍ଚେଇବାକୁ ଯାଇ ଆଉ ଯୁବପିଢ଼ିକୁ ଆମ ପରମ୍ପରା ଭିତରେ ଫେରେଇ ଆଣିବା ପାଇଁ ଆମର ଏକ ପ୍ରୟାସ ଥିଲା। ଧୀରେ ଧୀରେ ଆମ ଭାଷା, ଆମ ଭାଷାଠୁ ଆମ ଯୁବପିଢ଼ି ଦୂରଉଥିଲା ଆଉ ପାଶ୍ଚାତ୍ୟ ସଂସ୍କୃତିକୁ ଖୁବ୍ ସହଜରେ ଆପଣେଇ ନେଉଥିଲା। ସେଇଥିପାଇଁ ରଜ ମହୋତ୍ସବର ପରିକଳ୍ପନା କିଛି ଏହାର ଯେଉଁମାନେ ଅଛନ୍ତି ହିତାକାଂକ୍ଷୀ, ସେମାନେ କରିଥିଲେ। ତେଣୁ ଆମେ ସମସ୍ତେ ସେଇ ଯୁବପିଢ଼ି ଆଉ ସମ୍ପୂର୍ଣ୍ଣ ବାଙ୍କିର ଜନସାଧାରଣକୁ ଏକ ଖୁସିର ମାହୋଲ ଆଣିଦେବା ପାଇଁ ଏ ଉତ୍ସବ ପରିକଳ୍ପନା କରିଥିଲୁ ଏବଂ ଏଥିରେ ମଧ୍ୟ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଥିଲା ଏବଂ ବହୁତ ସଫଳତା ମିଳିଥିଲା ଏବଂ ଏହା ବାଙ୍କିର ଅନ୍ୟତମ ଗଣପର୍ବ ଭାବେ ମାନ୍ୟତା ଲାଭ କରିଥିଲା। ଦେଖନ୍ତୁ, ଏଥର ନୂଆ କାର୍ଯ୍ୟକ୍ରମ ରହିଛି। ଆମେ ସୃଜନିକା ପ୍ରତିଯୋଗିତା କରୁଛୁ। ଆମର ଯୁବବନ୍ଧୁମାନେ ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି, ସେମାନେ ଧୀରେ ଧୀରେ ପିଲାମାନେ ଲେଖିବା ଭୁଲିଛନ୍ତି, ସାହିତ୍ୟ ଠାରୁ ମୁହଁ ଫେରେଇଛନ୍ତି, ସାରସ୍ୱତ ସାଧନା କରିପାରୁନାହାନ୍ତି। ତେଣୁ ସେଇ ବିଚାରକୁ ନେଇ ଆମେ ଚିଠି ଲେଖିବା ସମ୍ପୂର୍ଣ୍ଣ ବନ୍ଦ ହେଇଛି, ଚିଠି ଲେଖିବା ପ୍ରତିଯୋଗିତା କୁ କରିଛୁ। ଆଉ ବିଭିନ୍ନ ଲେଖା ପିଲା କେମିତି ଲେଖିବେ, ନୂଆ ନୂଆ ଚିନ୍ତାଧାରାରେ ତାଙ୍କର ସୃଜନଶୀଳତା କେମିତି ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବାଙ୍କିବାସୀଙ୍କୁ ଇଏ ବାର୍ତ୍ତା ଦେବୁ ଯେ ଦୀର୍ଘ 20 ବର୍ଷ ହେଲା ଏ ରଜ ମହୋତ୍ସବ ମା ଚର୍ଚ୍ଚିକାଙ୍କର ଆପଣମାନଙ୍କୁ ବହୁତ ଆନନ୍ଦ ଉଲ୍ଲାସ ଦେଇଛି। ଆପଣମାନଙ୍କୁ ବହୁତ, ଆପଣମାନଙ୍କର ଭଲ ପାଇବା ବହୁତ ଅଛି ୟା ପ୍ରତି। ଯେମିତି ଆଗକୁ ଏ ଭଲ ପାଇବା କମିବନି। ଏ ଦୀର୍ଘ ଯାତ୍ରାର ଆମେ ସମସ୍ତେ ସହଯାତ୍ରୀ, ତେଣୁ ସମସ୍ତେ ଆମକୁ ସହଯୋଗ କରିବେ। ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ପ୍ରୀତିଲତା ଗିରି, ଏ ରଜ ମହୋତ୍ସବ ମା ରୁଚିକବାସିନୀ ରଜ ମହୋତ୍ସବ କମିଟିର ମୁଁ ମୁଖ୍ୟ ସଭ୍ୟା ଅଛି। 2007ରୁ 2025 ଯାଏଁ ଏ ରଜ ମହୋତ୍ସବ କମିଟିରେ ମୁଁ ଜଡ଼ିତ। ଏ ରଜ ମହୋତ୍ସବ ଆମର ଗୋଟେ ନିଆରା ମହୋତ୍ସବ। ମାଆଙ୍କ ନାଁରେ ହେଇଛି, ରୁଚିକବାସିନୀ ରଜ ମହୋତ୍ସବ ମାଆଙ୍କ ନାଁରେ ହେଇଛି। ମାନେ ଆମର ସବୁ ଏଠିକାର ଲୋକମାନେ ସମସ୍ତେ ସହଯୋଗ କରନ୍ତି, ବାଙ୍କିବାସୀ ମଧ୍ୟ ସହଯୋଗ କରନ୍ତି। ବହୁତ ଦୂରରୁ ବି ବହୁତ ମହିଳାମାନେ, ଭାଇମାନେ, ପିଲାମାନେ। ଏ ରଜ ମହୋତ୍ସବ ଏତେ ଜୋରରେ ପ୍ରଚାର ହେଇଯାଇଛି ଯେ ବାହାରୁ ଆଠଗଡ଼, ସାଲେପୁର, ନୟାଗଡ଼, ଗତ ବର୍ଷ ତ ଭଦ୍ରକରୁ ପୋଡ଼ପିଠା ଆସିଥିଲା ଆଜ୍ଞା। ଆମର ପ୍ରଥମ ଦିନ ପୋଡ଼ପିଠା କାର୍ଯ୍ୟକ୍ରମ। ରଜ ପୂର୍ବ ଦିନ ସଜବାଜ ଆଜ୍ଞା ଆମେ ହେଇସାରିଲୁଣି। ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇ ଆମେ ସବୁ ସ୍ତ୍ରୀ ଲୋକମାନେ, ଝିଅମାନେ ସବୁ ସଜ ହେଲୁଣି। କାଲିଠୁ ଆମେ ଚପଲ ପିନ୍ଧିବୁନୁ 5 ଦିନ। ସ୍ୱାମୀମାନେ ରୋଷେଇ କରିବେ, ଆମେ 5 ଦିନ ରୋଷେଇ କରିବୁନୁ। ଆମେ 365 ଦିନରୁ 5 ଦିନ ସ୍ୱାମୀମାନେ କରନ୍ତୁ, ଆମେ 5 ଦିନ ମଜା ମଜଲିସ ସେଇ ରଜ ମହୋତ୍ସବ ରୁଚିକା ହାଟ ଭିତରେ କରିବୁ ଆଜ୍ଞା। ମୁଁ ଏଇ ବାର୍ତ୍ତା ସବୁବେଳେ ମୁଁ ଷ୍ଟେଜ ଦିଏ। ଆଉ ଗୋଟେ ଖୁସିର କଥା ଜାଣିଛନ୍ତି, ଯେଉଁଦିନ ବସୁମତୀ ସ୍ନାନ ହୁଏ ନା, ଆମେ ସ୍ୱତନ୍ତ୍ର ରଜ ମହୋତ୍ସବ ପ୍ୟାଣ୍ଡେଲଟାକୁ ମା ମାନଙ୍କୁ ଛାଡ଼ିବୁ। 10-12 ଜଣ ମା ମାନଙ୍କୁ ବସେଇବୁ ସେ ଷ୍ଟେଜରେ। ଷ୍ଟେଜରେ କୌଣସି ପୁଅ ପିଲାମାନଙ୍କୁ ଦବୁନି। କାହିଁକି ନା ମା ମାନେ ଯେତେବେଳେ 3 ଦିନ କାଳ ରଜଶୀଳା ହେଇଥାନ୍ତି, ମା ଗାଧାନ୍ତି, ମା ଚର୍ଚ୍ଚିକାଙ୍କ ପାଖରେ ଫାଷ୍ଟ ଆମେ ଧୂପ ସନ୍ଧ୍ୟା ଦେବୁ। ଏ ହେଉଛି ରଜ ମହୋତ୍ସବର କାମ। ତାପରେ ଆମର ଯେଉଁ ପୂର୍ବରୁ ସବୁ ଜିନିଷ ଲୁଚି ଯାଉଛି ଯେ ପୁଚି ଖେଳ, କବାଡ଼ି, କାଚ କଉଡ଼ି, ବଦାବାକୁଡ଼ି, ଅଳିତା ଲଗେଇବା, ଭାଗବତ କରିବା, ଏସବୁ ଏ ମହୋତ୍ସବରେ ଚାଲେ। ସେଥିପାଇଁ ଏ ମହୋତ୍ସବରେ ବହୁତ ଲୋକ ଆସନ୍ତି। ମା ଝିଅମାନେ ରାତି 1 ଯାଏଁ ଆମ ଦୋଳି ପଡ଼େ ନା, ସେ ଦୋଳିରେ ରାତି 1 ଯାଏଁ ଆମେ ଯେତେ ତଡ଼ିଲେ ବି ସେ ଯାଆନ୍ତିନି। ମାନେ 5 ଦିନ କାଳ ବହୁତ ଲୋକ ସମାଗମ ହୁଅନ୍ତି, ଅସଂଖ୍ୟ ଅସଂଖ୍ୟ, ଲକ୍ଷ ଉପରକୁ। ନିଆରା ଅଛି ତ ଆମର ବାହାରୁ କାଲକାଟାରୁ ଆସିବେ, ଆଉ ଦିଲ୍ଲୀରୁ ଆସୁଛନ୍ତି, ପୁରୀରୁ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆମର ଆସୁଛନ୍ତି ସବୁ। ଏଥର ତ ମେନ୍ ହେଉଛି ଖୁସି ଲାଗୁଛି ଦୋଳି ସବୁ ଦେଖିକି ନା, ଡଙ୍ଗା ଦୋଳି, କେତେ ପ୍ରକାର ଦୋଳି ଆସିଛି ଦେଖନ୍ତୁ। ଆସନ୍ତା ବର୍ଷ 20 ବର୍ଷ ହବ, ଆଠୁ ଭଲରେ କରିବୁ। ଏତେ ସୁନ୍ଦର ସରସ ସୁନ୍ଦର କରିବୁ ଯେ ଆପଣମାନେ ଚିନ୍ତା କରିବେନି। ଆଉ ବାଙ୍କିବାସୀ ଜାଣିଛନ୍ତି ଏଇଟା 20 ବର୍ଷ ହେଲା। ମାନେ ବାଙ୍କିବାସୀଙ୍କୁ ଅନୁରୋଧ କରୁଛି, ସବୁ ଭାଇ ଭଉଣୀ ଯେତେ ଜଣ ଅଛନ୍ତି ସମସ୍ତେ ରଜ ମହୋତ୍ସବ ରୁଚିକ ହାଟ ଭିତରକୁ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ରଜ ପାନ ଖାଆନ୍ତୁ। ଆମେ ମୁଢ଼ି ଆଉ ନଡ଼ିଆ ମିକ୍ସଚର ଆମେ ବି ଗୋଟେ ଦିନ ସେଦିନ କରିଛୁ। ରଜରେ ସମସ୍ତେ ବସି କାଗଜ ପୁଡ଼ିଆରେ ମୁଢ଼ି ଖାଇବୁ। ଏ 5 ଦିନ ଏତେ ଖୁସି ଆରାମ କରିବୁ ଯେ ଆମ ଘର କଥା ମୁଁ ଭାବେନି। ମୁଁ ଘରକୁ ବି ଯାଏନି। ସ୍ତ୍ରୀ ଲୋକମାନେ ବହୁତ ଅଛନ୍ତି, ସେ ଘରକୁ 5 ଦିନ ଯିବାକୁ ଇଚ୍ଛା କରନ୍ତିନି। ଏ ରଜ ମହୋତ୍ସବ ଆପଣ କେତେ ଖୁସି ଅଛନ୍ତି? ବହୁତ ବହୁତ ଖୁସି। ଏତେ ଖୁସି ଯେ ଦେଖୁନାହାନ୍ତି, ମୋ ମୁଣ୍ଡରୁ ପାଣି ବହୁଛି। ସଜବାଜ ହେଇକି ଆସିସାରିଲେଣି ସମସ୍ତେ। ସାବୁନ ଫାବୁନ, ହଳଦୀ ଫଳଦୀ ସବୁ ରେଡି ହେଇସାରିଲାଣି। କାଲି ମାଆଙ୍କୁ ଆଣିବୁ ନା, ତେଣୁ ଆଜି ପରିଷ୍କାର ହେଲେ ସିନା କାଲି ମା ଆମ ସାଙ୍ଗରେ ଆସିବେ। କାଲି ପ୍ରଭାତୀ ବେଦୀ, ପୂର୍ବତନ ଯିଏ ବିଧାୟକ ଥିଲେ, ସିଏ ଆମର ଇନାଗୁରେସନ କରିବେ। ରାତିରେ ଆମର ଅଛନ୍ତି ଦେବାଶିଷ ପଟ୍ଟନାୟକ ଅଛନ୍ତି। ଆମେ ସବୁ ସର୍ବଦଳୀୟଙ୍କୁ ଡାକିଛୁ, ଆସନ୍ତୁ, ଆମ ସାଙ୍ଗରେ ସହଯୋଗ କରନ୍ତୁ ଆଉ ଏ ରୁଚିକବାସିନୀର ମଜା ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ମା ଜୟ। ଜୟ ମା ଚର୍ଚ୍ଚିକା। ମା ରୁଚିକବାସିନୀ ରଜ ମହୋତ୍ସବର ସଭାପତି ନକୁଳ ବେହେରା। ଏ ରଜ ମହୋତ୍ସବ ଆଜିକି 2007ରୁ ଆରମ୍ଭ ହେଇକି 2019ରେ ପଦାର୍ପଣ କଲାଣି। ଆଉ ଏଇ ରଜ ମହୋତ୍ସବ ଯେମିତି 19 ବର୍ଷରେ ପହଞ୍ଚିଛି, ତାକୁ କେମିତି ସରସ ସୁନ୍ଦର କରିବା ପାଇଁ ମାଆଙ୍କ କରୁଣାରୁ ଆମେ ସମସ୍ତେ ବାଙ୍କି ମାଟିର ସମସ୍ତେ କର୍ମକର୍ତ୍ତା ମାନେ ଲାଗି ପଡ଼ିଛନ୍ତି। ଆଉ 2018ରେ ଯାହା ହେଇଛି 18 ପର୍ଯ୍ୟନ୍ତ, 19ରେ ତାହା ଅଧିକା କେମିତି କରିକି ଦେଖେଇବା ପାଇଁକି ଏ ପ୍ରୟାସ ଜାରି ରହିଛି। ତା ସହିତ ବାଙ୍କିର ସମସ୍ତ ବାଙ୍କିବାସୀ, ଗୁରୁଜନମାନେ, ପିଲାମାନେ, କୁନି କୁନି ଛୋଟ ଛୁଆମାନେ କେମିତି ଏଠି ସବୁ ଆନନ୍ଦ ଅନୁଭବ କରିବେ, ତାଙ୍କ ପାଇଁକି ରଜ ଦୋଳିର ବ୍ୟବସ୍ଥା କରାହେଇଛି। ରଜ ମୀନା ବଜାର, ତା ସହିତ ବ୍ରେକ୍ ଡ୍ୟାନ୍ସ, ତା ସହିତ ରାମଦୋଳି, ତା ସହିତ ନୌକା ଡଙ୍ଗା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସିକି ଏଠି ଆନନ୍ଦ ଅନୁଭବ କରନ୍ତୁ, ଏହା ହେଉଛି ବାଙ୍କିବାସୀଙ୍କ ପାଖରେ ମୋର ନିବେଦନ। ସମସ୍ତେ ବାଙ୍କିର ମାଟିର ଜନସାଧାରଣ ସମସ୍ତେ ଆସିକି ଏଠି ପହଞ୍ଚନ୍ତୁ ଆଉ ଏଇ ଗଛର ଛାଇ, ରଜ ଦୋଳିର ମଉକା ଏଇଠି ନିଅନ୍ତୁ, ସବୁ ଆନନ୍ଦ ଅନୁଭବ କରନ୍ତୁ। ଏହା ହେଉଛି ମୋର ମା ଚର୍ଚ୍ଚିକା ପାଖରେ ପ୍ରାର୍ଥନା ଆଜ୍ଞା। ସୁରକ୍ଷା ପାଇଁ ପୁଲିସର ବ୍ୟବସ୍ଥା କରାହେଇଛି ଆଜ୍ଞା। ତା ପାଇଁ ସମସ୍ତଙ୍କ ଭଲେଣ୍ଟିୟର ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। କୌଣସି ଅସୁବିଧା ଏଠି ଯେମିତି ନ ହୁଏ, ସମସ୍ତ ପାଇଁକି ବ୍ୟବସ୍ଥା ଆମେ କରିଛୁ। ପ୍ରଶାସନର ସୁରକ୍ଷା ପାଇଁକି ଆମେ ତାଙ୍କ ପରମିସନ ଆଣିଛୁ, କେମିତି ଆମକୁ ପୋଲିସ କିଛି ସହଯୋଗ କରାଯାଉ, ଯେ କି ଏଟା ଭିତରେ କିଛି ଝାମେଲା ନ ହୁଏ, ଶାନ୍ତି ଶୃଙ୍ଖଳା ସହିତ ଯେମିତି ରଜ କମିଟି ପାଳନ କରାଯାଉ। ଜୟ ମା ଚର୍ଚ୍ଚିକା। ମୁଁ ହେଉଛି ଯାମିନୀକାନ୍ତ ମହାପାତ୍ର, ଏଇ ୱାର୍ଡ଼ର କାଉନସିଲର ଏବଂ ଏଇ ରଜ କମିଟିର ସାଧାରଣ ସମ୍ପାଦକ। ରଜଟି ଆମର ଦୀର୍ଘ 2 ମାସ ହେଲା ପ୍ରସ୍ତୁତି ଭାରି ଜୋରସୋର ଚାଲିଥିଲା ଏବଂ ସବୁ ଜିନିଷ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ପହଞ୍ଚି ବର୍ତ୍ତମାନ ମଧ୍ୟରେ ୟା ଭିତରେ ସବୁ ପ୍ରକାର ଦୋଳିଠୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସବୁ ଏଷ୍ଟାବ୍ଲିଶ ହେଇସାରିଲାଣି ଏବଂ ବର୍ତ୍ତମାନ ମଧ୍ୟ ହଜାର ହଜାର ଦର୍ଶକ ମଧ୍ୟ ବର୍ତ୍ତମାନ ପଡ଼ିଆରେ ବୁଲିବା ଆରମ୍ଭ କରିଦେଲେଣି। କାଲି ଆମର ଅଛି ମା, ମା ବିଜେ କରିବେ କାଲି ଏଇ ରଜ ମହୋତ୍ସବରେ। ଆଉ ତା ପରଠୁ ଆମର ସବୁ ଜିନିଷ ଶୃଙ୍ଖଳାରେ 18 ବର୍ଷ ହେଲା ଶୃଙ୍ଖଳାର ସହିତ ଚାଲିଛି ଏବଂ 19 ବର୍ଷ ମଧ୍ୟ ବହୁତ ଶୃଙ୍ଖଳାରେ ହବ ବୋଲି ମାଙ୍କ ନିକଟରେ ଆମର ପ୍ରାର୍ଥନା। ବାଙ୍କିବାସୀକି ପ୍ରାର୍ଥନା ଦେବି, ଅନେକ ଜାଗାରେ ତ ଅନେକ କିଛି ହଉଛି, କିନ୍ତୁ ଯେଟା ଏଟା ମାଙ୍କର ପର୍ବ, ମୁଁ ହାତ ଯୋଡ଼ିକି ନିବେଦନ କରିବି, ସମସ୍ତେ ଆସି ଏଇ ରୁଚିକବାସୀ ରଜ ମହୋତ୍ସବକୁ ଉପଭୋଗ କରନ୍ତୁ। ଜୟ ମା ଚର୍ଚ୍ଚିକା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଘ୍ୟରୂପା ସାମନ୍ତରାୟ। ମୁଁ ଜଣେ ସ୍ଥାନୀୟ କଳାକାର, ତା ସହିତ ଜଣେ ନୃତ୍ୟଶିଳ୍ପୀ ମଧ୍ୟ। ଆପଣମାନେ ତ ସମସ୍ତେ ଜାଣିଥିବେ, ଦୀର୍ଘ 20 ବର୍ଷ ହେଲା ଆମର ଏଇ ରୁଚିକବାସିନୀ ରଜ ମହୋତ୍ସବ ପାଳିତ ହେଉଛି ଏଇ ଆମ୍ବ ତୋଟାରେ, ଏଇ ଆମର ନୂଆ ହାଟର ରୁଚିକବାସିନୀ ରଜ ପଡ଼ିଆରେ। ତ ସମସ୍ତଙ୍କୁ ଅନୁରୋଧ ରହିବ, ଯେମିତି ଆପଣ ଦୀର୍ଘ 19 ବର୍ଷ ହେଲା ଆମମାନଙ୍କୁ ଭଲ ପାଇବା ଦେଇ ଆସୁଛନ୍ତି, ଏ ବର୍ଷ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଗିରିଶ ସାର୍ଙ୍କୁ, ଯିଏକି ଆମମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏ ରଜ ମହୋତ୍ସବ, ଯାହାଙ୍କ ପାଇଁ ଆଜିକାଲିକା ଯୁବପିଢ଼ି ମାନେ ବୁଝିପାରୁଛନ୍ତି ଆମର କଳା ସଂସ୍କୃତି, ଆମର କଳା ସଂସ୍କୃତିର ମହତ୍ତ୍ୱ କ'ଣ ଆଉ ଯୁବପିଢ଼ି ମାନଙ୍କୁ ଏ ଦିଗରେ ସେ ଭଲସେ ପ୍ରେରଣ କରୁଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବହୁତ ଲୋକ ତ ବହୁତ କଥା କହୁଛନ୍ତି, ବହୁତ ଗୁଡ଼ିଏ ମହୋତ୍ସବ ମଧ୍ୟ ପାଳିତ ହେଉଛି, ସେଇଟା ଆମେ ଜାଣିଛେ ଆଣ୍ଡ ସେସବୁ ବି ଏନ୍ଜୟ କରିବା। କିନ୍ତୁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିବ, ଥରେ ଆସି ବୁଲିକି ଯାଆନ୍ତୁ। ଏ ମନୋରମ ପରିବେଶରେ ଆମେ କେତେ ଭଲ ଭଲ ଜିନିଷ ଶିଖିବାକୁ ପାଉଛେ। ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଯାହା ବି ଆମେ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ଯେମିତିକି କି ମୀନା ବଜାର ରହିଗଲା, ଦୋଳି ରହିଗଲା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଗଲା, ଆମେ ସବୁ କିଛିର ଆରେଞ୍ଜମେଣ୍ଟ କରିଛୁ। ତ ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ ରହିବ, କାଇଣ୍ଡଲି ଆସନ୍ତୁ, ମହୋତ୍ସବ ବୁଲିକି ଯାଆନ୍ତୁ ଆଉ ନିଜ ନିଜର ମତାମତ ନିଶ୍ଚୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ମୁଁ ତ ବହୁତ ଖୁସି ଅଛି, କାରଣ ଆଜି ସ୍ଥାନୀୟ କଳାକାର ମୁଁ ସବୁବେଳେ ବହୁତ ଏକ୍ସାଇଟେଡ୍ ଥାଏ ନିଜର କଳାକୁ ଶୋ ଅଫ୍ କରିବା ପାଇଁ। ଆଣ୍ଡ ମୋତେ ଗୋଟେ ଷ୍ଟେଜ୍ ମିଳେ, ଗୋଟେ ମଞ୍ଚ ମିଳେ ମୋତେ ମୋ କଳାକାରକୁ, ମୋ କଳାକୁ ସମସ୍ତଙ୍କ ଆଗରେ ପରିଚିତ କରିବା ପାଇଁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।